ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆମେ ଡିଜିଟାଲ ଇଣ୍ଡିଆ ଆଡ଼କୁ ଯିବା, ଲୋକ ପରିହାସ କଲେ। ଦେଶରେ ବହୁତ ମୌଳିକ ସମସ୍ୟା ଅଛି, ଆକୁ ନ ବୁଝିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆ କଥା କହିଲେ। ଯଦି ମୁଁ ଆଜି 2023 ମାସରେ ମୁଁ ଆପଣଙ୍କ ଆଗରେ ଗୋଟେ ରିପୋର୍ଟ କାର୍ଡ ଦେବି, ବିଶ୍ୱରେ ଯଦି ଆଜି ଡିଜିଟାଲ କାରବାର ହେଉଛି, ଡିଜିଟାଲ କାରବାର ଯଦି ହେଉଛି, ସେ ଡିଜିଟାଲ କାରବାର ଯଦି ଆପଣଙ୍କର କିଏ ବନ୍ଧୁ ଆପଣଙ୍କୁ ବିଶ୍ୱର କେଉଁ କୋଣରେ, ବିଶ୍ୱ କହିବା ଟିକେ ଅତିଶୟୋକ୍ତି ହୋଇଯିବ, ଭାରତର କେଉଁ କୋଣରେ ଯଦି ଆପଣଙ୍କଠୁ ବିଶ୍ୱରେ ବି ହୋଇପାରିବ, ତା ପାଖରେ ଫରେନ୍ କାର୍ଡ଼ ଥିବ, ମାଷ୍ଟର କାର୍ଡ଼ ଥିବ, ଯଦି ଆପଣଙ୍କୁ ତାର ପାଇଁ କିଛି ଟଙ୍କା ପଠାଇବାର ହେଲା, ଆଜି ଆପଣ ତାକୁ ଗୋଟେ ପେ ଫୋନ୍ ମାଧ୍ୟମରେ ହେଉ, RTGS ମାଧ୍ୟମରେ ହେଉ, କିମ୍ବା ଅନ୍ୟ କୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନରେ ଆପଣ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଯେତିକି ଟଙ୍କା ପଠାଇ ଥିବ, ଯଦି ଆପଣ ଥିବ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟରୁ ପଠାଇଦେବେ। ଇଏ ଶର୍ମା ଜୀ ମୁଁ ଠିକ୍ କହି ରହା ହୁଁ, ଡିଜିଟାଲ ଟ୍ରାଞ୍ଜାକ୍ସନ ମେ ଚନ୍ଦ ସେକେଣ୍ଡୋ ମେ ମିନିଟ୍ ବି ନାହିଁ। କାଲ ରାତ କୁ ମୁଁ ଏ ଅନୁଭବ କିଆ, ମୁଁ କିଛି କୁ ବେଙ୍ଗଲୁରୁ ମେ କହିଁ କୁଛ ମେଡିକାଲ ମଦତ କେ ଲିଏ କୁଛ ପଇସା ଭେଜନା ଥା, ବହୁତ 15-20 ହଜାର ଭେଜନା ଥା। ଓ ମେରେ କୁ ଫୋନ କିଆ କି ମୁଁ ହସ୍ପିଟାଲ ମେ ହୁଁ, ମେରେ କୁ ଥୋଡ଼ା ପଇସା ଚାହିଏ, ମେରେ କୁ ଆଇଡିଆ ନାହିଁ ଥା ମେ ବେଙ୍ଗଲୁରୁ ମେ କେସେ ଉନକୋ ଭେଜୁଁ 15 ହଜାର ରୁପିଆ। ମୁଁ ଉସକୋ ହି ନିର୍ବୋଧତା ସେ ପୁଛା, ଅଜ୍ଞାନତା ସେ ପୁଛା, କେସେ ଭେଜେ, ବୋଲେ କି ପେ ଫୋନ ପେ ଭେଜ ଦିଜିଏ, ବୋଲେ ପେ ଫୋନ କେସେ ହୋତା କ୍ୟା ହୋତା ହେ, ବୋଲେ ମେରେ ଯେଉଁ ନମ୍ବର ପେ ଆପକି ବାତ ହୋ ରହି ଉସି ମେ ଆପକା କୋଇ ଜାନକାର ବ୍ୟକ୍ତି ମେରେ କୁ ତ ଆତା ନାହିଁ, ମୋତେ ତ ଆସୁନଥିଲା ପେ ଫୋନ କରିବା। ସେ କହିଲେ କିଏ ଜାଣୁଥିବ ପେ ଫୋନ, ତାକୁ କହିଦିଅ ରାତି 11:30 ବେଳର କଥା, 11:40 ସୁଦ୍ଧା ନିର୍ଦ୍ଦିଷ୍ଟ ଆମାଉଣ୍ଟ ମୁଁ ଭୁବନେଶ୍ୱରରୁ ବେଙ୍ଗଲୁରୁ ପଠାଇ ସାରିଥିଲି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁର ଆଉ ଆବୁଧାବି ଦୁବାଇ ଏମାନେ ସାଙ୍ଗେ କଥାବାର୍ତ୍ତା କରିକି ଆସିଛନ୍ତି, ଭାରତୀୟ UPI ମାଧ୍ୟମରେ ବି ସେଠି ଆମେ ଟଙ୍କା ନେଇପାରିବା, ପଠାଇ ପାରିବା, ଏହା ସମ୍ଭବ ହୋଇଛି। ଇଏ ଡିଜିଟାଲ ଇଣ୍ଡିଆ, ଆଜି ବିଶ୍ୱର 100 ଟଙ୍କା ଡିଜିଟାଲ ଯଦି କାରବାର ହେଉଛି, 100 ଟଙ୍କା ଡିଜିଟାଲ ଯଦି କାରବାର ହେଉଛି, 47 ଟଙ୍କା ଆଜି ଡିଜିଟାଲ ମାଧ୍ୟମରେ ହେଉଛି, ଟେକ୍ନୋଲୋଜି ମାଧ୍ୟମରେ ହେଉଛି। ଶର୍ମା ଜୀ ଆପକେ ହୁଆ ଅର୍ SLBC କୋଡିନେଟର ଆପକେ ହୁଆ, ଆଜିକାଲି ଆପଣମାନଙ୍କ ପାଖରେ ଆଉ କେହି ବ୍ୟାଙ୍କ କାଉଣ୍ଟରକୁ ପଇସା କୋଇ ଯାଇ ନାହିଁ, ଯାତେ ଆପକୁ ପଇସା ଉଇଡ୍ର କରନେ କେ ଲିଏ ସବ ATM ଯାତେ ହେଁ, ସବୁ ପ୍ରକାର ପେମେଣ୍ଟ ଏଇଠି। ଯଦି ମୁଁ ପଚାରିବି ଆପଣମାନେ ଅଧିକାରୁ ଅଧାରୁ ଅଧିକା ଲୋକମାନେ ଆପଣମାନେ ପେମେଣ୍ଟ କରୁଛନ୍ତି ଡିଜିଟାଲ ମାଧ୍ୟମରେ।